चलନ୍ତୁ ମୋ ସହିତ ଆଉ ଗୋଟେ ନୂଆ ଜାଗାକୁ ଯିବା। ଏଇଟା ହେଉଛି ନେଚର ବ୍ୟୁଟି। ବର୍ଷା ଦିନରେ ନେଚର ବ୍ୟୁଟି ବହୁତ ଭଲ ଲାଗେ, ମୋତେ ଖାସ୍ କରି ଭଲ ଲାଗେ। ସେଇଥିପାଇଁ ପୁଣି ଆଉ ଗୋଟେ ନୂଆ ଜାଗାକୁ ବାହାରିଲି। ତ ଯିବା ଭିତରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ବାଲେଶ୍ୱର ଭଦ୍ରକ ଭିତରେ ଏଇ ଜାଗା ପଡ଼େ। ଆଉ ଏଇଟା ଯେତେବେଳେ ନୂଆ ନୂଆ ଲୋକେଟ୍ ହେଇଥିଲା ସେତେବେଳେ ଏଇ ଜାଗାକୁ ମୁଁ ଆସିଥିଲି, କିନ୍ତୁ ଏତେ ସେଇଟା ଫେମସ୍ ହେଇନଥିଲା। କିନ୍ତୁ ଏ ବର୍ଷ ମୋତେ ପୁଣି ଥର ସୁଯୋଗ ମିଳିଲା। ହଠାତ୍ ଉପରେ ଡିସିସନ୍ ହେଲା, ସେଇଥିପାଇଁ କି ଆମେ ବାହାରିଲୁ ସମସ୍ତେ। ମୁଁ ମୋ ଫ୍ୟାମିଲିକୁ ନେଇକି ଏଇ ଜାଗାକୁ ଆସିଲି। ଆଉ ଆମେ ସମସ୍ତେ ଗାଡ଼ିରେ ବାହାରିଲୁ। ଆଉ ଆସିବା ଭିତରେ ଟିକେ ବର୍ଷା ହେଉଥିଲା, ଟିକେ ଡର ବି ଥିଲା, କାହିଁକିନା ଏ ଜାଗା କେମିତି ଥିବ କ'ଣ ନାହିଁ। ବର୍ଷା ଦିନ କଥା, ରାସ୍ତାଘାଟ ପାହାଡ଼ ଉପରେ, ତ ସେଇଥିପାଇଁ ଟିକେ ଡର ବି ଲାଗୁଥିଲା। କିନ୍ତୁ କିଛି କଥା ନାହିଁ, ଆମେ ଯାହା ଯେମିତି କରି ସାହସ କରି ଆମେ ଜାଗାରେ ପହଞ୍ଚିଗଲୁ। ବର୍ତ୍ତମାନ ତ ଆମେ ଗାଡ଼ିରୁ ଓହ୍ଲେଇଲୁ। ଆଉ ଓହ୍ଲେଇକିରି ବର୍ତ୍ତମାନ ସେଇ ଜାଗାକୁ ମୁଁ ଚାଲିବି। ମୋ ସହିତ ମୋ ଫ୍ୟାମିଲି ମେମ୍ବର ମାନେ। ମୋ ମାଆ ତ ସବୁବେଳେ କୁହନ୍ତି, ତୁ କେତେବେଳେ ଆସିକିରି ଏଇ ଜାଗା ବୁଲି ଦେଇକି ପଳେଇଛୁ। ତ ମୋତେ ଭଲ ଲାଗେ ଯେହେତୁ, ସେଇଥିପାଇଁ ଏଇ ଜାଗାକୁ ମୁଁ ଆସିଛି। ଆଉ ଏଇଟା ସବୁ ୱାଟରଫଲ୍ଠୁ ଏଇ ୱାଟରଫଲ୍ଟା ଟିକେ ଅଲଗା, କାହିଁକିନା ଯେମିତିକି ଆପଣ ଯଦି ଅନ୍ୟ କୌଣସି ୱାଟରଫଲ୍ ପାଖକୁ ଯାଉଛନ୍ତି କି ବୁଲୁଛନ୍ତି, ସେଠି ଟିକେ ରିସ୍କ ଥାଏ। କିନ୍ତୁ ଏଇ ୱାଟରଫଲ୍ ପାଖରେ ସେମିତି କିଛି ରିସ୍କ ନାହିଁ। ଆପଣ ଆରାମସେ ଯିବେ, ଗାଧୋଇ ପାଧୋଇ ପାରିବେ, ଛୁଆଙ୍କୁ ନେଇକି ଯାଇପାରିବେ। ଖାଲି ଏତିକି ଯେ ଆପଣମାନେ ଯଦି ଜାଗାକୁ ଯାଉଛନ୍ତି ଟିକେ କେୟାରଫୁଲି ରହିବେ। ଏମିତି ନୁହେଁ ଘଟଣା ଦୁର୍ଘଟଣା କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ବି ଘଟିପାରେ। କିନ୍ତୁ ଅନ୍ୟ ଜାଗାକୁ, ଅନ୍ୟ ୱାଟରଫଲ୍ ପାଖକୁ ଯିବାଟା ଯେତେ ରିସ୍କି, ଏଇ ଜାଗାଟା ସେମିତି ନୁହେଁ। ଆପଣମାନେ ନିଜେ ଆସିକିରି ଦେଖିକି ଗଲେ ଜାଣିପାରିବେ। ତ ମୋତେ ତ ବହୁତ ଭଲ ଲାଗିଲା, କାରଣ ମୋତେ ୱାଟରଫଲ୍ର ମେନ୍ ଜାଗା ଯେଉଁଠିକି ପାଣି ଖସୁଥାଏ, ସେଇ ଜାଗାରେ ପହଞ୍ଚିବାଟା ଏତେ ଇଜି ନୁହେଁ। କିନ୍ତୁ ଏଠି ଆପଣ ଉପର ମୁଣ୍ଡରେ ହେଉ କିମ୍ବା ତଳେ ହେଉ, ଆପଣ ଆରାମସେ ଦେଖିପାରିବେ। ମାନେ ଏଇ ୱାଟରଫଲ୍ର ଉପର ମୁଣ୍ଡକୁ ଯଦି ଆପଣ ଯାଉଛନ୍ତି, ଗୋଟେ ପାହାଡ଼ କାଟିକିରି ରାସ୍ତା ହେଇଛି। ଆଉ ସେ ରାସ୍ତାରେ ଗାଡ଼ି ମଟର ବି ଯିବା ଆସିବା କରୁଛି। ଆଉ ସେଇଟା ଆମର ବାଲେଶ୍ୱରରୁ ମୟୂରଭଞ୍ଜ ଯିବା ରାସ୍ତା, ସର୍ଟକଟ୍ ରାସ୍ତା କହିଲେ ସେଇଟା ବୁଝାଯିବ। ଆଉ ସେଇଟା ଏଇ ୱାଟରଫଲ୍ର ଉପର ମୁଣ୍ଡରେ ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଯେହେତୁ ମୁଁ ଫ୍ୟାମିଲି ନେଇକି ଯାଇଥିଲି, ତ ମୋତେ ଏତେ ସୁଟେବୁଲ୍ ଲାଗିଲାନି। କିନ୍ତୁ ମୁଁ ଆଗରୁ ଯାଇଛି ସେ ଜାଗା। ଆଉ ବର୍ତ୍ତମାନ ଆମେ ଆଗେଇ ଚାଲିଛେ। ତ ଭଲ ଜିନିଷ ସବୁଠି ଏଇଆ ଯେ ଆପଣ ଯଦି ଆସୁଛନ୍ତି ଏଇ ଜାଗାକୁ, ତ ଆପଣମାନେ ଗୋଟେ ପ୍ରିପେୟାର ହେଇକି ଆସିବେ। କାରଣ ଯଦି ଆସିବେ ଆପଣ ଗାଧେଇକି ନ ଯିବେ ୱାଟରଫଲ୍ରେ, ତାହେଲେ ଆପଣଙ୍କୁ କେବେ ବି ଭଲ ଲାଗିବନି। ଯେମିତିକି ମୁଁ ଅଫସୋସ୍ କଲି, କାରଣ ମୁଁ ତ ପ୍ରିପେୟାର ହେଇନଥିଲି। ଆଉ ଇଚ୍ଛା ଥିଲା ଗାଧୋଇବା ପାଇଁ, କିନ୍ତୁ କ'ଣ କରିବି, ଏପଟେ ଫ୍ୟାମିଲିକୁ ନେଇକି ଆସିଛି, ଛୁଆ ବି ଅଛି ପାଖରେ। ତ ସେଇଥିପାଇଁ ଟିକେ ଡର ବି ଲାଗୁଥିଲା ଯେ ନାଇଁ କେମିତି କ'ଣ ହେବ କ'ଣ ନାହିଁ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି ନା, ଏଇଟା ସେ ରାସ୍ତା, ପାହାଡ଼ ଉପର ଦେଇ ସେ ରାସ୍ତା। ଆଉ ଦେଖାଯାଉନି, କିନ୍ତୁ ଆପଣ ଯଦି ଆସିକିରି ତାକୁ ଏକ୍ସପ୍ଲୋର୍ କରିବେ ତ ଜାଣିପାରିବେ ଠିକ୍ସେ। ମୁଁ ବର୍ତ୍ତମାନ ଆଗେଇ ଚାଲିଲି, ମୋ ଝିଅକୁ ନେଇକିରି, ମୋ ଝିଆରୀକୁ ନେଇକି ଚାଲିଛି। ଆଉ ୟାରି ଭିତରେ ବହୁତ ସାରା ଛୁଆ ଗାଧେଇ ପାଧେଇକି ବାହାରି ଆସୁଛନ୍ତି, ବହୁତ ସାରା ଫଟୋ ସୁଟ୍ ବି କରୁଛନ୍ତି। ଆଉ ଫଟୋ ସୁଟ୍ ତ ମସ୍ତ ହେଉଛି, କାରଣ ଏତେ ବଢ଼ିଆ ଲାଗୁଛି ଲୋକେସନ୍ଟା। ଆପଣ ଯେପର୍ଯ୍ୟନ୍ତ ନିଜ ଆଖିରେ ନ ଦେଖିବେ ସେ ପର୍ଯ୍ୟନ୍ତ ଆପଣଙ୍କୁ ଜମା ବି ଲାଗିବନି। ମୋତେ ତ ବାହୁବଲି ଫିଲିଙ୍ଗସ୍ ଆସିଗଲା, କାରଣ ପାଣିରେ ଫଟୋ ଉଠାଇବା, ପୁଣି ୱାଟରଫଲ୍, ପାଣି ପଡ଼ୁଥିବ ଆପଣଙ୍କ ଦେହରେ, ବହୁତ ବଢ଼ିଆ ଲାଗିଲା। ମୁଁ ଅଫସୋସ୍ କରୁଥିଲି, କାଶ ଯଦି ମୁଁ ବି ଗୋଟେ ଜେଣ୍ଟସ୍ ହେଇଥାନ୍ତି, ଆରାମସେ ସବୁ ଜିନିଷ ମୁଁ ଏକ୍ସପ୍ଲୋର୍ କରିପାରିଥାନ୍ତି। କିନ୍ତୁ ଯାହା ବି ହଉ, ଯେତିକି ବି ହେଲା ବହୁତ ଭଲ ଲାଗିଲା।